ଟଙ୍କା ଦିଅ ଅଧିକ ସୁଧ ନିଅ। ଏକୋଇଶ ବର୍ଷୀୟ ଯୁବକଙ୍କ ମୁଣ୍ଡରେ ହାଇଟେକ୍ ବୁଦ୍ଧି ସାରା ଓଡ଼ିଶାକୁ ଚୂନା ଲଗାଇବାର ପ୍ଲାନ୍ କରିଥିଲା। ତା ପୂର୍ବରୁ ଠକ ହାତରେ ହାତକଡ଼ି ପକାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନା ଆତ୍ମଜ୍ୟୋତି ନାୟକ, ଘର ପଳାଶପଲ୍ଲୀ, ଶିକ୍ଷାଗତ ଯୋଗ୍ୟତା BBM ଫାଇନାଲ ଇୟର। ଲୁଟି ନେଇଛି 1,11,00,000 ଟଙ୍କା। କୌଣସି ଉପାତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। 20% ହାରରେ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇ ସୋସିଆଲ ମିଡିଆରେ 1,11,00,000 ଟଙ୍କା ନେଇ ଛୁ ମାରିଥିବା ଠକ ସର୍ଦ୍ଦାର ଆତ୍ମଜ୍ୟୋତି ନାୟକଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର ପଳାଶପଲ୍ଲୀ ସ୍ଥିତ ଘରୁ ତାକୁ ଗିରଫ କରାଯାଇଛି। 18 ବର୍ଷ ବୟସରୁ ସୋସିଆଲ ମିଡିଆରେ ମିଛ ଇମ୍ପେରିଆଲ ଇନ୍ଭେଷ୍ଟର ନାଁରେ ବିଜ୍ଞାପନ ଦେଇ ଲୋକଙ୍କୁ 3 ବର୍ଷ ହେଲା ଭୁଆଁ ବୁଲାଉଥିଲା ଆତ୍ମଜ୍ୟୋତି। ଠକେଇ ଟଙ୍କାକୁ ନେଇ ସେୟାର ମାର୍କେଟରେ ବିନିଯୋଗ କରୁଥିଲା। ଗତ ଫେବୃଆରୀ ମାସ 5 ତାରିଖରେ ଠକେଇର ଶିକାର ଲୋକେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ ସହ ତାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଆକାଉଣ୍ଟରେ ପାଖାପାଖି 15 ଲକ୍ଷ ଥିବାବେଳେ ବାକି ଟଙ୍କା ଅଭିଯୁକ୍ତ ଜଣକ ଷ୍ଟକ୍ ମାର୍କେଟରେ ଖର୍ଚ୍ଚ କରିଦେଇଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନିଆଯିବ ବୋଲି କହିଛନ୍ତି SCP ଶରତ ସାହୁ। ସିଏ ପ୍ରକୃତରେ ROC ବା ROCରେ ରେଜିଷ୍ଟ୍ରେସନ ନାହିଁ, ଆଉ RBI ଗାଇଡ଼ଲାଇନ୍ସ ହିସାବରେ ତାଙ୍କର କୌଣସି ରେଜିଷ୍ଟ୍ରେସନ ଆଭେଲେବଲ୍ ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗତକାଲି ତାଙ୍କୁ ପଳାଶପଲ୍ଲୀ ତାଙ୍କ ଘରଠୁ ଗିରଫ କରାଯାଇଛି, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ପୁଣି ଅଣାଯିବ, 3 ଦିନିଆ ପୋଲିସ ରିମାଣ୍ଡରେ, ଏବଂ ତାଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ସଂଶ୍ଲିଷ୍ଟ ଅଛନ୍ତି, ସେଇଟା ବି ତଦନ୍ତ ପରିସରଭୁକ୍ତ। ପରବର୍ତ୍ତୀ ସମୟରେ ଅନ୍ୟମାନେ ଯିଏ ବି ଏଥିରେ ସଂଶ୍ଲିଷ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ କ୍ରିପ୍ଟୋ କରେନ୍ସି ଠକେଇ ଘଟଣାରେ ରିମାଣ୍ଡରେ ଆସିବେ 2 ଠକ ସର୍ଦ୍ଦାର ବେଦ ପ୍ରକାଶ ଓ ସୁଧୀର ପଟେଲ। ରିମାଣ୍ଡରେ ଆଣି ତନାଘନ ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା। ରାଜସ୍ଥାନର ଓଡ଼ିଶା ଲମ୍ବି ଥିଲା ଠକେଇର ଛେର। 2 ଠକଙ୍କ ଜାଲରେ କେତେ ଲୋକ ପଡ଼ିଛନ୍ତି, କେତେ ଦିନ ହେବ ଏଭଳି ଠକେଇ ତରିକା ଆପଣାଇଥିଲେ 2 ଠକ, ଓଡ଼ିଶାରେ ଆଉ କେଉଁ କେଉଁ ବ୍ୟକ୍ତି ଠକଙ୍କ ସହ ସମ୍ପୃକ୍ତ ଅଛନ୍ତି, ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜିବ UOW। 2 ଠକଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଜବତ ହୋଇଛି। ତାର ତଥ୍ୟ ଜାଣିବାକୁ ସମ୍ପୃକ୍ତ ବ୍ୟାଙ୍କକୁ ଚିଠି ଲେଖିବ ଅର୍ଥନୈତିକ ଅପରାଧ ଶାଖା। 2 ଠକ ଗିରଫ ହେବା ପରେ UOW ମାଳମାଳ ମାମଲା ରୁଜୁ ହୋଇଛି। ନିଜେ ସଚେତନତା ନହେଲେ ଏଭଳି ଠକେଇର ଶିକାର ହୋଇପାରନ୍ତି ବୋଲି କହିଛନ୍ତି ସାଇବର ବିଶେଷଜ୍ଞ। ଆମେ ନିଜେ କେତେ ଆୱେର ହେବା ଦରକାର, ଆମେ ମିଡ଼ିଆ ପ୍ରୋଗ୍ରାମ ଦେଖୁଥିବା, ପ୍ରିଣ୍ଟ ମିଡ଼ିଆ ଦେଖିବେ, ଆପଣ ଟିକେ ନିଜେ ଆପଣ ନିଜେ ଆୱେର ହେଲେ ହିଁ ଏଇ ଭଳିଆ ଫ୍ରଡ଼ରୁ ଆପଣ ବଞ୍ଚିବେ। ସେଥିପାଇଁ ଆମକୁ ଗୋଟେ କଥା ହେଲା, ଆମେ ନିଜେ ନିଜକୁ ରକ୍ଷା କରିବା ଦରକାର। ନିଜେ ଏଇଟାକୁ ଆପଣ ଯଦି ଆପଣ ପୁରା ଭଲକି ଜାଣିବେ କ୍ରିପ୍ଟୋ କରେନ୍ସି କ'ଣ ବା ସାଇବର କ'ଣ, କେଉଁ ଜିନିଷରେ ଆପଣ ଇନଭେଷ୍ଟ କରୁଛନ୍ତି, ସେଇଟା କେମିତି ଇନକମ୍ କରୁଛି, କେଉଁଠି ତା ସୋର୍ସ ଅଫ୍ ଇନକମ୍ ଜାଣିକି ଆପଣ ଇନଭେଷ୍ଟ କରିବା କଥା। ଅନଲାଇନ୍ ପ୍ଲାଟଫର୍ମକୁ ଢାଲ କରି ଶିକ୍ଷିତ ଓ ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ମୋହରା କରୁଛନ୍ତି ଠକ। ଠକେଇରୁ ଲୋକେ କେମିତି ବର୍ତ୍ତିବେ ସେ ନେଇ ପୋଲିସ ତଦନ୍ତକାରୀ ସଂସ୍ଥାମାନେ ସଚେତନତା କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।